ମୁଁ ନବୀନ ମହାଙ୍କ ଦୃଷ୍ଟି ଆକର୍ଷଣ କରୁଛି ଏବଂ ଜିଏମ୍ ରେଲୱେର ଦୃଷ୍ଟି ଆକର୍ଷଣ କରୁଛି। ଡିଆର୍ଏମ୍ ଖୋର୍ଦ୍ଧା ରୋଡ୍ ପ୍ରାୟ ଦଶ ଦିନ ଧରି ଯେଉଁମାନେ ଶହ ଶହ ବର୍ଷ ହେଲା ଧରି ରେଲୱେ କଲୋନୀରେ ଝୁପୁଡ଼ି ବସ୍ତି କରି ରହିଥିଲେ, ଆଗରୁ ସେ ରେଳ ଚାକିରି କରିଥିଲେ ରିଟାୟାର୍ଡ଼ ପରେ, ତାଙ୍କୁ ଥଇଥାନ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଲେ ମଧ୍ୟ ଡେଲି ଭଙ୍ଗା ଯାଉଛି। ଆଜି ଝୁପୁଡ଼ି ବସି ଭଙ୍ଗା ହେଉଛି। ତିନି ଦିନ ତଳେ ଯାଇ ମୁଁ ଜେସିପି ଆଗରେ ବସି ବନ୍ଦ ରଖିଥିଲି, ତାଙ୍କୁ ଦେଢ଼ ମାସ ଟାଇମ୍ ମାଗିଛି। ରାଜ୍ୟ ସରକାର ସହିତ ଆଲୋଚନା କରିଛି, ରେଭିନ୍ୟୁ ସେକ୍ରେଟାରୀ କାଲି ବୋର୍ଡ଼ରେ ମଧ୍ୟ ଆପଣ ଦେଖିବେ, କାଲି ଆମର ରେଭିନ୍ୟୁ କମିଟି ବସିଥିଲା। ସେ କମିଟିରେ ହେଇଛି ଭୂମିହୀନ ଲୋକମାନଙ୍କୁ 40 ଡିସିମିଲ୍ ଜମି ଦିଆଯିବ, ଆଜି ବି ବାହାରିଛି। ତାହେଲେ ସରକାରଙ୍କ କଥା ରେଲୱେ ଶୁଣିବାନି? ଡିଆର୍ଏମ୍ଙ୍କୁ ରିକ୍ୱେଷ୍ଟ କରିଛି ରଖିଦିଅ, ସେ ତିନି ହାରାହାରି 2000 ପରିବାର ତାଙ୍କୁ ଜାଗା କରିଛୁ ରଖିଛୁ ଆମେ 40 ଡିସିମିଲ୍ ବା ଦେଇକି ଜମି ମିଶନ ବୋଲି ତୁମେ କହୁଛ ଦିଆଯିବ, କିନ୍ତୁ ଭଙ୍ଗା ଯାଉଛି। କାଲି ଯଦି ଭଙ୍ଗା ଯାଏ ଘୋର ବିରୋଧ ହେବ। ମୁଁ ଜଣେଇ ଦେବା ଚାହେଁ ଜିଏମ୍ ରେଲୱେ, ଡିଆର୍ଏମ୍ ରେଲୱେ, ଡିଜି ପୋଲିସ, କମିଶନର ପୋଲିସ, କଲେକ୍ଟର, ଏ ଖରାରେ ସେ ନିରୀହ ଲୋକ ଯିବେ କୁଆଡ଼େ, ବଞ୍ଚିବେ କେମିତି? ଥଇଥାନ କରି ଭାଙ୍ଗ, ହଠାତ୍ ରେଲୱେ ଯାଇ ଭାଙ୍ଗିବ? ଏଇଟା ଭାଙ୍ଗୁଛି, ଆମେ ଆଉ ବରଦାସ୍ତ କରିବା ପରିସ୍ଥିତିରେ ନାହୁଁ। କାଲି ବାଧ୍ୟ ହୋଇ ଘୋର ବିରୋଧ କରାଯିବ, ଏ ଝୁପୁଡ଼ି ବସ୍ତି ଗରିବ ଲୋକଙ୍କୁ ଥଇଥାନ କରାଯାଉ, ଭଙ୍ଗା ଯାଉ। ଆମେ ଚାହୁଁଛୁ ଜଟଣୀ ସୌନ୍ଦର୍ଯ୍ୟକରଣ ହେଉ, ରେଲୱେ ଷ୍ଟେସନ ମଡର୍ଣ୍ଣାଇଜ୍ ହେଉ, ବଢ଼ିଆ ଷ୍ଟେସନ ହେଇଛି, ତା ସାମ୍ନା ସଫା ହେଉ, କିନ୍ତୁ ୟାଙ୍କୁ ଜିଅନ୍ତାରେ ମାରି ଏ ଉଦୁଦିଆ ଖରାରେ କରା ନ ଯାଉ, ଆମର ପ୍ରଥମ ନିବେଦନ। ଦ୍ୱିତୀୟ, ହ୍ୟୁମାନ ସାଗର ଜଣେ ଭଲ ନିମାପଡ଼ା ଏରିଆର ଗୀତ ଗାଉଛନ୍ତି, ଓଡ଼ିଶାରେ ଭାରତ ବର୍ଷରେ ପୃଥିବୀରେ ନାଁ କଲେଣି, ଜଗନ୍ନାଥ ଭଜନ ଗାଇବା ପାଇଁ କାଇଁ କୁଣ୍ଠାବୋଧ? କ'ଣ ପାଇଁ ତୁମେ କୁଣ୍ଠାବୋଧ କରୁଛ? ଏ ଜଗନ୍ନାଥଙ୍କ ମାଟି ଏ ଜାଗାରେ ଦେଖିବେ ମହମ୍ମଦ, ଅଜିଜ, ସିକନ୍ଦର ଆଲାମ, ସରୋଜ ନନ୍ଦ ଭଳି ଗାୟକମାନେ ବଢ଼ିଆ ଭଜନ ଗାଇକି ଯାଇଛି ଜଗନ୍ନାଥଙ୍କ ପାଇଁ, ତୁମେ କାହିଁ ଗାଇବନି? ତୁମେ ଓଲଟ ଧମକ ଦେଉଛ, ଜାପାନୀ ଭାଇକି ତପୁ ନାୟକକୁ କ'ଣ ପାଇଁ ତମ ପରେ ଧମକ ଦେଉଛ? କଟକ ଗଲେ ତମକୁ ଜିଅନ୍ତା ମାରିଦେବି, ଏ କଳାକାର କ'ଣ, ଏ ଛୋଟ ପ୍ରକୃତି, ତମର ପିଏ ଧମକଉଛି ବବୁଲୁ, କ'ଣ ଏ କଥା? କଳାକାର ନରମ ହେବା ଦରକାର, ସାଦା ହେବା ଦରକାର, ସରଳ ହେବା ଦରକାର, ମଧୁର କଥା କହିବା ଦରକାର। ବିଶିଷ୍ଟ କଳାକାର ତୁମେ, ତୁରନ୍ତ ଏ ଧମକା ଧମକି, ଏ ମର୍ଡ଼ର, ସେ ଗଣ୍ଡଗୋଳ ଏଥିରୁ ଓହରି ଯାଅ, ଜଗନ୍ନାଥଙ୍କ ଭଜନ ଗାଅ, ତୋ ସୁନାମ ବଢ଼ିଛି, ଆହୁରି ବଢ଼ିବ। ଏବଂ ନିବେଦନ କରୁଛି ତମ ଭଳିଆ ଗାୟକ ଜଗନ୍ନାଥଙ୍କ ଭଜନ ଗାଇ ବିଶ୍ୱରେ ନାଁ କର, ଭାରତରେ ନାଁ କର, ଓଡ଼ିଶାରେ ନାଁ କର। ଏ ଛୋଟ କାରବାରରେ ପଶନି, ଝାମ୍ବଲାରେ ପଶନି, କଳାକାରମାନେ ଝାମ୍ବଲା କେବେ କରନ୍ତିନି କି ପଶନ୍ତିନି, ତୁମେ ପଶନି।
ହ୍ୟୁମାନ ସାଗରକୁ ମୋର ସାନ ଭାଇ ହିସାବରେ ଲିଟିଲ୍ ସଜେସନ୍, ତୁମ ପିଏକୁ ୱାର୍ଣ୍ଣିଂ ଦିଅ, ଝାମଲା ଫାମଲାରେ ପଶନି, ତୁମେ ସୁନାମ କରି କରି ଚାଲିଛ, ଆହୁରି କରି ଚାଲ, ଜଗନ୍ନାଥ ଭଜନ ଗାଇବା ଆରମ୍ଭ କର।